କାହାରି ଉପରେ ନିର୍ଭର ରୁହନ୍ତୁନି। ଯେଉଁ ସମୟରେ ତୁମେ ସବୁ ପ୍ରକାର ସାହାଯ୍ୟକୁ ଗ୍ରହଣ କରିବା ପାଇଁ ମନା କରିଦେବ, ସେତେବେଳେ ତୁମେ ଆତ୍ମନିର୍ଭରଶୀଳ ହୋଇଯିବ। ତୁମର କାମ ହେଉଛି ନିଜର ମନପସନ୍ଦର କାମ ଖୋଜିବା। ତାହାକୁ ଖୋଜ ଏବଂ ସେହି କାମରେ ନିଜକୁ ସମର୍ପି ଦିଅ। ଏହା ହିଁ ହେଉଛି ସଫଳତାର ମାର୍ଗ। ମଣିଷ ଜୀବନରେ କିଛି ଭୁଲ କରିକି ଏତେ ବି ଦୁଃଖୀ ହୁଏ ନାହିଁ ଯେତିକି ସେ କରିଥିବା ଭୁଲକୁ ବାରମ୍ବାର ଭାବିକି ଦୁଃଖୀ ହୋଇଥାଏ। ଜୀବନ ବଦଳି ଯିବା ପାଇଁ କେବେ ବି ସମୟ ଲାଗିନଥାଏ, ମାତ୍ର କେବେ କେବେ ସମୟ ବଦଳିବା ପାଇଁ ପୁରା ଜୀବନ ଲାଗିଯାଏ। ଏହି ଭୌତିକ ସଂସାରର ଏହି ନିୟମ ଅଟେ। ଯେଉଁ ବସ୍ତୁ ଉତ୍ପନ୍ନ ହୁଏ ତାହା କିଛି କାଳ ପର୍ଯ୍ୟନ୍ତ ରହିଥାଏ ଏବଂ ଶେଷରେ ଲୁପ୍ତ ହୋଇଯାଏ। ତାହା ଫଳ ହେଇଥାଉ କିମ୍ବା ଶରୀର। ଲିଭେଇବା ପାଇଁ ଚାହିଁଲେ ବି ଲିଭେଇ ହେବ ନାହିଁ। ଏହି ଭାଗ୍ୟର ଲେଖା। କର୍ମ ଭଲ କରି ଚାଲ, ତାପରେ ଈଶ୍ୱରଙ୍କର ମହିମା ଦେଖ। କେହି ତୁମର ସାଥ ଦେବେ ନାହିଁ। ଏଇଠି ତୁମକୁ ଏକା ହିଁ ଲଢ଼ିବା ପାଇଁ ପଡ଼ିବ ଏବଂ ନିଜକୁ ମଧ୍ୟ ଏକା ହିଁ ସମ୍ଭାଳିବାକୁ ହେବ। ଯାହା ଆମେ ଅନ୍ୟକୁ ଦେବା ତାହା ହିଁ ଆମକୁ ଅନ୍ୟଠାରୁ ମିଳିଥାଏ, ସେଇଟା ସମ୍ମାନ ହେଇଥାଉ କିମ୍ବା ଅପମାନ। ଯେଉଁ ମଣିଷ ନିଜର ନିନ୍ଦା ଶୁଣି ସହିଯାଆନ୍ତି ସେ ସମସ୍ତ ଜଗତ ଉପରେ ବିଜୟ ଲାଭ କରନ୍ତି। ତୁମ ସହିତ କେତେ ବି ଛଳକପଟ ହେଉଥାଉ ନା କାହିଁକି, କିନ୍ତୁ ପରମାତ୍ମାଙ୍କ ଆଶୀର୍ବାଦ ତୁମଠାରୁ କେହି ବି ଛଡ଼େଇ ନେଇପାରିବେନି। କାହାଠାରୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ରହିବ, ମାତ୍ର କାହାକୁ କ୍ଷମା କରିଦେବାର ଆନନ୍ଦ ଜୀବନ ସାରା ରହିଥାଏ। ଯାହା ହେଉଛି ହେବାକୁ ଦିଅ। ତୁମ ଭଗବାନ ତୁମର ଭାବିବା ଠାରୁ ଅଧିକ ଭଲ ତୁମ ପାଇଁ ଭାବି ରଖିଛନ୍ତି। ତୁମେ ସେମାନଙ୍କ ପାଇଁ ନିଜ ଭବିଷ୍ୟ ନଷ୍ଟ କରୁଛ, ଯିଏ ତୁମେ ଅସଫଳ ଏବଂ ନିର୍ଧନ ହେବା ପରେ ତୁମକୁ ଛାଡ଼ି ପଳେଇଯିବେ। ଅସଫଳତା ପରେ ସାହସ ରଖିବା ସହଜ ହୋଇଥାଏ, ମାତ୍ର ସଫଳତା ପରେ ନମ୍ରତା ରଖିବା ସେତିକି କଷ୍ଟ ହୋଇଥାଏ। ପ୍ରାର୍ଥନା ଏମିତି କର କି ଯେମିତି ସବୁ ଜିନିଷ ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ପ୍ରୟାସ ଏମିତି କର କି ଯେମିତି ସବୁକିଛି ତୁମ ଉପରେ ନିର୍ଭର କରେ।